ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଖବର ଗୋଟେ ସାମ୍ନାକୁ ଆସିଛି, ଯେଉଁଟାକି ଦେଶ ସାରା ଏବେ ଚର୍ଚ୍ଚାର ବିଷୟ। 2000 ଟଙ୍କିଆ ଗୋଲାପୀ ନୋଟ୍ ଏବେ ବନ୍ଦ ହେବା ପାଇଁ ଯାଉଛି। ଆପଣଙ୍କ ମନେ ଥିବ 8 ନଭେମ୍ବର 2016 500 ଟଙ୍କା ଆଉ 1000 ଟଙ୍କା ନୋଟ୍ ରାତି 12ଟାରୁ ବନ୍ଦ ହୋଇଯାଇଥିଲା। ଏ ଖବର ଲୋକମାନଙ୍କ ମଧ୍ୟରେ ଚଞ୍ଚଳତା ସୃଷ୍ଟି କରିଦେଇଥିଲା। ସେମାନେ ବ୍ୟତିବ୍ୟସ୍ତ ହୋଇ ପଡ଼ିଥିଲେ ଯେ ତାଙ୍କ ପଇସାର ସୁରକ୍ଷା କେମିତି ହେବ। କିନ୍ତୁ ଏବେ 2000 ଟଙ୍କା ବନ୍ଦ ହେବା ଖବର କିଛି ଜଣଙ୍କ ପାଇଁ କୌତୂହଳ ସୃଷ୍ଟି କରିଥିବା ସ୍ଥଳେ ଆଉ କିଛି ଜଣଙ୍କ ପାଇଁ ନିରାଶର କାରଣ ହେଇଛି। ଗରିବ ଖଟିଖିଆଙ୍କ ପାଇଁ ଏ ଖବର କିଛି ଫରକ ପକାଇବ ନାହିଁ। ଏ ଖବରର କେବଳ ଏଣ୍ଟରଟେନମେଣ୍ଟ ହିଁ ପାଇପାରିବେ, କାରଣ ସେମାନେ 2000 ଟଙ୍କା ତାଙ୍କ ପାଖରେ ନଥିବ। ଆମେ କେତେ ଦିନ ପୂର୍ବରୁ ଆମେ ଦେଖିଥିଲୁ, ଆଉ ଦେଖିବା ପାଇଁ ପାଇନାହୁଁ। ଆଉ ଯେଉଁମାନେ ଲାଞ୍ଚ ନେଇକି ଘରେ ଲୁଚେଇ ରଖିଛନ୍ତି ପଇସା ସବୁ, ତାଙ୍କ ପାଇଁ ଭାରି ଦୁଃଖ ଖବର। ଏବେ ଜାଣିବା ତ ଏହାର ପ୍ରକୃତ ସତ୍ୟାସତ୍ୟ, ପ୍ରକୃତ ତଥ୍ୟ, କେବେ ବନ୍ଦ ହେବ, କେବେଠୁ ବନ୍ଦ ହେଲା ନା ବନ୍ଦ ହେଇଗଲାଣି, ଆଉ ଚଳିବ ନା ନାହିଁ, ଯଦି ଆମ ପାଖରେ ଗୋଟେ ଦୁଇଟା ପାଞ୍ଚଟା ବି ଯଦି ନୋଟ୍ ଅଛି ତାକୁ କେଉଁଠି ଦେବା, କିଏ ନେବ, ଏ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବା ଦରକାର ହେଉଛି ଏବେ। ତେଣୁକରି ଆମେ ୟାକୁ ତାକୁ ନ ପଚାରି ଆମେ ସିଧା ୱେବସାଇଟ୍ ବା ନେଟ୍ରୁ ଆମେ ଜାଣିବା। ତ ନେଟ୍ରୁ ଆମେ ଜାଣିବା କେମିତି? ଆମର ମୁଖ୍ୟ ଫାଇନାନ୍ସିଆଲ୍ ମୁଖ୍ୟ ବା ବ୍ୟାଙ୍କମାନଙ୍କ ମୁଖ୍ୟ ଯିଏକି RBI, reserve bank of India, ଆଉ ସେଇ ସିଏ ଯାହା ତା'ର ୱେବସାଇଟ୍ରେ ଦେବ ବା ଅଛି, ଆମେ ତାକୁ ସର୍ଚ୍ଚ କରି ଦେଖିବା ସେଥିରେ କ'ଣ ଅଛି, କ'ଣ ତା ବିଷୟରେ ତଥ୍ୟ ସେ ଦେଇଛନ୍ତି। ଆଉ ତା ବିଷୟରେ ଏବେ ଆମେ ଗୁଗୁଲ୍ ସର୍ଚ୍ଚକୁ ଯାଇ RBI type କରିବା। RBI search କରିବାରୁ ଏଇ ପେଜ୍ଟା ଖୋଲିଲା। ଆଉ ଏଥିରେ ପ୍ରଥମ ପଏଣ୍ଟଟା ହିଁ ହେଇଯାଉଛି RBI.org.in। ଏଠି ଲେଖା ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆମେ ଏଇଟା ଉପରେ ହିଁ କ୍ଲିକ୍ କରିବା। RBIର ଏଇଟା ହୋମ୍ ପେଜ୍ଟା ଖୋଲିଲା। ଏଇଠି ତାର ଫାଷ୍ଟ ପଏଣ୍ଟଟା ହିଁ ସେ ଦେଖାଉଛି 2000 ଟଙ୍କା ବିଷୟରେ ନ୍ୟୁଜ୍ ରହିଛି ବୋଲି। ଏବେ ୟା ଉପରେ କ୍ଲିକ୍ କରିବି। ଏଠି ପ୍ରେସ୍ ରିଲିଜ୍ ବୋଲି ସ୍ପଷ୍ଟ ଲେଖା ହେଲା। 2000 ଟଙ୍କା ନୋଟ୍ ୱିଡ୍ର କରାଯିବ ବୋଲି ତା ବିଷୟରେ ତଥ୍ୟ ବୋଲି ଲେଖା ହେଲା। ଆଉ ତା ବିଷୟରେ ଏଠି ସବୁ ତଳକୁ ତଳକୁ 1 2 3 4 କରି ପଏଣ୍ଟରେ ବିଭିନ୍ନ କଥା ଲେଖା ଅଛି। ତ ସେଇ ଭିତରୁ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। 2000 ଟଙ୍କା ନୋଟ୍ଟା 2016 ନଭେମ୍ବର ମସିହାରେ ଆସିଥିଲା। ସେ 500 ଆଉ 1000 ଟଙ୍କା ନୋଟ୍ ବଦଳରେ ଏଇ 2000 ଟଙ୍କା ନୋଟ୍ ପ୍ରଚଳନରେ ଆସିଥିଲା। ଆଉ ସେତେବେଳେ 500 2000 ଟଙ୍କା ନୋଟ୍କୁ ପୁରା ବନ୍ଦ କରିଦିଆଗଲା। ଏଇ ପଏଣ୍ଟରେ କୁହାଗଲା 2000 ଟଙ୍କା ନୋଟ୍ ବନ୍ଦ କରାଯିବ ବୋଲି। ଏଠି କୁହାଗଲା ଆପଣ 2000 ଟଙ୍କା ନୋଟ୍କୁ ଆପଣଙ୍କ ନିଜସ୍ୱ ବ୍ୟାଙ୍କ ଖାତାରେ ବି ଜମା କରିଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆପଣ ଯେମିତି ନର୍ମାଲ୍ ଏଜ୍ ୟୁଜୁଆଲ୍ ଡିପୋଜିଟ୍ ହୁଏ ଆପଣ ସେମିତି ଡିପୋଜିଟ୍ କରିପାରିବେ ବା ଆପଣ ଏକ୍ସଚେଞ୍ଜ କରିପାରିବେ। ବ୍ୟାଙ୍କକୁ ଯାଇ 2000 ଟଙ୍କା ନୋଟ୍ ଦେଇ ଆପଣ ଅନ୍ୟ ନୋଟ୍ ଆଣିପାରିବେ ସେଇ ମୂଲ୍ୟର। କିନ୍ତୁ ଏକ୍ସଚେଞ୍ଜ କରିବାର ଗୋଟେ କଣ୍ଡିସନ୍ ରହିଛି, ଆପଣ ଏକାଥରକେ 20,000 ଟଙ୍କାରୁ ଅଧିକ ଏକ୍ସଚେଞ୍ଜ କରିପାରିବେ ନାହିଁ, ମାନେ 10ଟା ନୋଟ୍। ତ ଆପଣ ଏଟ୍ ଏ ଟାଇମ୍ 10ଟା ନୋଟ୍ ହିଁ ଏକ୍ସଚେଞ୍ଜ କରିପାରିବେ। ସବୁଠୁ ବେଟର୍ ଆପଣ ନିଜ ଖାତାରେ ଆପଣ ଜମା କରିଦେଲେ ସବୁଠୁ ବେଟର୍। ଆଉ କିନ୍ତୁ ଏଥିରେ ଅସୁବିଧା ହେବ ଯେଉଁମାନେ ଲୁଚେଇକି ରଖିଛନ୍ତି ତାଙ୍କ ସମ୍ପତ୍ତି, ସେଇ ଲୋକମାନଙ୍କ ପାଇଁ ଭାରି ଅସୁବିଧା ହେବ। ଆଚ୍ଛା, ୟା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ପ୍ରୋସେସଟା 23 ମେ 2023ରୁ ଷ୍ଟାର୍ଟ ହେବ ଆଉ 30 ସେପ୍ଟେମ୍ବର 2023 ହେଉଛି ୟାର ଲାଷ୍ଟ ଡେଟ୍। ମାନେ ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ ବା ଆପଣ ଏକ୍ସଚେଞ୍ଜ କରିପାରିବେ। ଏଠି 8 ନମ୍ବର ପଏଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ଅଛି। ଯେହେତୁ ଏଇଟା ଗୋଟେ ଟାଇମ୍ ବାଉଣ୍ଡ, ମାନେ ଗୋଟେ ସମୟ ସୀମା ଭିତରେ ହେବ, ତେଣୁକରି ଆର୍ବିଆଇ ସମସ୍ତ ବ୍ରାଞ୍ଚ ଅଫ୍ ବ୍ୟାଙ୍କକୁ ଗୋଟେ ଗାଇଡ଼ଲାଇନ୍ ଜାରି କରିବେ, ଯେମିତି ପବ୍ଲିକ୍ ହଇରାଣ ହେବେନି। ତା ପାଇଁ ସେ କେମିତି କ'ଣ ପ୍ରୋସେସ୍ କରିବେ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ସିଏ ଜାରି କରିବେ ବୋଲି ଲେଖୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆପଣଙ୍କୁ 2000 ଟଙ୍କା ନୋଟ୍ କେହି ଦିଅନ୍ତି, ଆପଣ ନେବେ କି ନାହିଁ? ହଁ, ଆପଣ ନେଇପାରିବେ। ନେଇକି ଆପଣ ଏକ୍ସଚେଞ୍ଜ ବି କରିପାରିବେ, ଆପଣ ଖାତାରେ ବି ଡିପୋଜିଟ୍ କରିପାରିବେ। ଖାଲି ଏତିକି ଜିନିଷ, ଏଇଟା ଆପଣ 30 ସେପ୍ଟେମ୍ବର 2023 ଭିତରେ କରିପାରିବେ। ତେଣୁକରି ଆପଣଙ୍କୁ ସୁହାଇଲା ଭଳିଆ ଆପଣ କ'ଣ କରିବେ, ସେଇଟା ଆପଣ ସେଇ ମୁହୂର୍ତ୍ତରେ ଆପଣ ବିଚାର କରିକି ଆପଣ ନେବେ କି ନ ନେବେ ଡିସାଇଡ଼୍ କରିବେ।